ଗାଇସିଲେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ ଦାବି ବିଡିଓଙ୍କୁ ଦାବିପତ୍ର। କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକଙ୍କ କଲ୍ୟାଣ ପାଇଁ ଅନେକ ଜନହିତକର ଯୋଜନା ପ୍ରଚଳନ କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ ପ୍ରମୁଖ ଯୋଜନା, ଯେଉଁଥିରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ହିତାଧିକାରୀ ଚୟନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ଉଦ୍ଦେଶ୍ୟରେ ବିଗତ ଦିନରେ ପଞ୍ଚାୟତର ଏଡିଓମାନେ ଘରକୁ ଘର ଯାଇ ସର୍ବେକ୍ଷଣ କରିଥିଲେ। ସର୍ବେକ୍ଷଣ ଆଧାରରେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ତେବେ ଅଭିଯୋଗ ହୋଇଛି ଯେ, ଆଜି ପର୍ଯ୍ୟନ୍ତ ଘର ପାଇନଥିବା ଅନେକ ଯୋଗ୍ୟ ପରିବାରଙ୍କ ନାମ ଏହି ତାଲିକାରୁ ବାଦ୍ ପଡ଼ିଛି। ଏଭଳି ପରିବାରଙ୍କ ନାମ ତାଲିକାରେ ସାମିଲ କରାଗଲେ ସେମାନେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଇବାର ସୁଯୋଗ ପାଇପାରିବେ ବୋଲି ଦାବି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସଠିକ ସର୍ବେକ୍ଷଣ କରି ପ୍ରକୃତ ଓ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ଦାବିରେ ଆଦିବାସୀ ଓବିସି ଦଳିତ ସେନା, ଗାଇସିଲେଟ୍ ଶାଖା ଏବଂ ସଚେତନ ନାଗରିକ ସଂଘ, ଗାଇସିଲେଟ୍ ବ୍ଲକ ପକ୍ଷରୁ ଏକ ପ୍ରତିନିଧିମଣ୍ଡଳୀ ଗାଇସିଲେଟ୍ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଆଦିବାସୀ ଓବିସି ଦଳିତ ସେନା ଗାଇସିଲେଟ୍ ଶାଖାର ସଭାପତି ଜନେଶ୍ୱର ପ୍ରଧାନଙ୍କ ସମେତ ଜଗତ ସିଂ ବରିହା, ଅଚ୍ୟୁତ ସାହୁ, ତନ୍ମୟ ପୁରୋହିତ, ବିପିନ ସାହୁ, ହେମନ୍ତ ଭୁଏ, କୈଳାସ ଷାଣ୍ଢ, ଝଷକେତନ ପ୍ରଧାନ, ଯୁଧିଷ୍ଠିର ସାହୁ, ନାଦିଆ ସାହୁ ଓ